ଥମୁନି ଜଳ କଷ୍ଟ। ଟ୍ୟାପ ସଂଯୋଗ ହୋଇଛି ହେଲେ ପାଣି ଆସୁନି। ଶୋଷ ମେଣ୍ଟାଉଛି ନଦୀ ଓ ଚୁଆ ପାଣି। ପାନୀୟ ଜଳର ସୁବିଧା ନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଆମେ କହୁଛୁ ନୟାଗଡ଼ ଓଡ଼ଗାଁ ବ୍ଲକ ନରସିଂହ ପ୍ରସାଦ ଗାଁର କଥା। ପିଇବା ପାଣି ମୁନ୍ଦେ ପାଇଁ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପାନୀୟ ଜଳ ସଂଯୋଗ ନଥିବାରୁ ବାଧ୍ୟ ହୋଇ ନଦୀ ଓ ଚୁଆ ପାଣି ପିଉଛନ୍ତି ଗ୍ରାମବାସୀ। ଅପରିଷ୍କାର ପାଣି ପିଇ ବିଭିନ୍ନ ସମୟରେ ରୋଗରେ ମଧ୍ୟ ପଡ଼ୁଛନ୍ତି। ହେଲେ ଯେତେ ଗୁହାରି କଲେ ବି ପ୍ରଶାସନ କାନରେ ପଡ଼ୁନି ଏମାନଙ୍କ ଦୁଃଖ। ପାଣି ଗୋଟେ ନଳକୂଅଙ୍କୁ ଯାଇ ସବୁ ଲାଇନ୍ ଲଗେଇ ଠିଆ ହେଇକି ଗୋଟେ ନଳକୂଅରୁ ପାଣି ନେଉଛୁ, ପାଣି ନଦୀରୁ ନେଇକି ଖାଉଛୁ, ନଳକୂଅ ପାଣି ଭଲ ବାହାରୁନି। ଟ୍ୟାପ୍ ଫ୍ୟାପ୍ ହଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଦେଲା, ଦେଖିଲା ବେଳକୁ ସବୁ ଭଙ୍ଗା ଦଦରା ହେଇକି ହଉ ପଡ଼ିଛି, କେଉଁଟା ହେଲେ କାମ ଦେଉନି। ପାଣି ଆମେ ଗୋଟାଏ ଟ୍ୟୁବ୍ୱେଲ୍, ତାକୁ ଆମେ ସପ୍ଲାଇ ପାଣି ଖାଇବୁ ବୋଲି ଗଭର୍ଣ୍ଣମେଣ୍ଟ ସୁବିଧା କରିଦେଲା, ଦେଖିଲା ଗୋଟାଏ ଟ୍ୟୁବ୍ୱେଲ୍ ସବୁ ଲାଇନ୍ ହେଇକି କେତେବେଳେ ଟ୍ୟୁବ୍ୱେଲ୍ ଖରାପ ହେଲେ ଏ ନାଳରୁ ଗଡ଼ିଆରୁ ଏଇ ନଈରୁ କେତେ ଦିନ ନେଇକି ପାଣି ଖାଉଛୁ, ଆର ସମସ୍ୟା ଦେହ ପା ସବୁ ଖରାପ ହେଉଛି। ଗାଁରେ ରହିଛି ଗୋଟିଏ ମାତ୍ର ନଳକୂପ, ହେଲେ ସେଥିରୁ ମଧ୍ୟ ଭଲ ପାଣି ବାହାରୁ ନାହିଁ। ଦେଢ଼ ବର୍ଷ ପୂର୍ବରୁ ଗାଁକୁ ସପ୍ଲାଏ ପାଣି ଆସିଲା ସତ, କିନ୍ତୁ 15 ଦିନ ଠିକ୍ ଚାଲିବା ପରେ ଅଚଳ ହୋଇଗଲା। ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ଫଳଶୂନ। ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିବାକୁ ସେ ମନା କରିଦେଇଥିଲେ। ଆସିଲେ କହୁଛୁ, କହିଲେ କି କିଏ ହେଲେ ଆମ କଥା ଶୁଣୁନାହାନ୍ତି। ଟାଙ୍କି ହେଇଛି ଯେ ପାଣି ମିଳୁନି, ହେଲା ଦିନରୁ 15 ଦିନ ପାଣି ପାଇଛୁ ଆଉ ପାଣି ଆସୁନି। ଆଉ ଗୋଟେ ନଳକୂଅ ବାରମ୍ବାର ଆମେ ଆପ୍ଲାଏ କଲାଣୁ, କେତେ ଥର ଦରଖାସ୍ତ ଦେଇଛୁ, ବିଲକୁଲ ଶୁଣୁନାହାନ୍ତି। କାହାକୁ ଦେଇଛ? ବ୍ଲକରେ, ପଞ୍ଚାୟତରେ ଆଉ ସରପଞ୍ଚମାନଙ୍କୁ ଆଣିକି ବି ଦେଖେଇଛୁ। ହଁ ଦେବା, ହଁ କରିବା, ଏଇ ପ୍ରକାର କହୁଛନ୍ତି, କେହି ଶୁଣୁନାହାନ୍ତି। ଆଉ ବସୁଧା ଯୋଜନାରେ ପ୍ରତି ଗାଁକୁ ପାନୀୟ ଜଳ ଯୋଗାଣ ନେଇ ଦିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ତେବେ ନରସିଂହ ପ୍ରସାଦ ଗାଁର ଏହି ଦୃଶ୍ୟ ସରକାରଙ୍କ ଯୋଜନାକୁ ଯେପରି ଉପହାସ କରୁଛି। ନୟାଗଡ଼ ଓଡ଼ଗାଁରୁ ଅଭିଷେକ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।